ଧାଡ଼ି କି ଧାଡ଼ି ହୋଇ ରହିଛି ଭଳି କି ଭଳି କଣ୍ଢେଇ ଫୁଲଦାନି ସହ ଆଉ କେତେ କ'ଣ ଘର ସଜ୍ଜା ସାମଗ୍ରୀ ଏସବୁକୁ ଭଲ କରି ଦେଖନ୍ତୁ। ଆପଣ ଭାବୁଥିବେ ଏ ଦୃଶ୍ୟ କୌଣସି ଶୋରୁମ୍ର, କିନ୍ତୁ ନା, ଏସବୁ ଘର ସଜ୍ଜା ସାମଗ୍ରୀ ଅଦରକାରୀ ପଦାର୍ଥରୁ ହୋଇଛି ପ୍ରସ୍ତୁତ। ଆଉ ଏସବୁକୁ ପ୍ରସ୍ତୁତ କରିଛନ୍ତି ଖୋର୍ଦ୍ଧା ଗେଡ଼ିଆପଲ୍ଲୀ ପାଟଣା ଗାଁର ଜ୍ୟୋତିପ୍ରଭା। କାଚ ବୋତଲ ଚା କପ୍ରୁ ଫୁଲଦାନୀ ପ୍ରସ୍ତୁତ କରିଥିବା ବେଳେ ଭଙ୍ଗା ସଢ଼େଇରୁ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର କଣ୍ଢେଇ। କେବଳ ସେତିକି ନୁହେଁ, ଅଣ୍ଡା ଖୋଳରେ ଗୋଲାପ ଫୁଲ ଫୁଲ ତୋଡ଼ା ବି ତିଆରି କରିଛନ୍ତି ସେ। ବାଦାମ ଚୋପା ଓ ଅସ୍ତ ଗଛ ପତ୍ରରୁ ମଧ୍ୟ ତିଆରି କରିଛନ୍ତି ନିଆରା କଳାକୃତି। ଲକଡାଉନରେ ବସି ବସି ବୋର୍ ଲାଗୁଥିଲା, ୟୁଟ୍ୟୁବ୍ ଦେଖିକି ମୋତେ କିଛି ଚିତ୍ର କରିବାକୁ ଇଚ୍ଛା ହେଲା ଯାହାକି ମୁଁ କରିପାରିବି। ସେଇ ଅଦରକାରୀ ଜିନିଷରେ ବୋତଲ, ବାଦାମ ଖୋଳ ଆଉ ୟୁଜନ୍ ଥ୍ରୋ ଗ୍ଲାସ୍, ଏମିତି ସବୁ କରିବାକୁ ଇଚ୍ଛା ହେଲା। କରିଲି କି ଯାହାକି ଘର ସୁନ୍ଦର ହେଲା ଆଉ ସମସ୍ତେ ବି କହିଲେ ବହୁତ ଭଲ ଲାଗୁଛି। ପରିବେଶ ନଷ୍ଟ ହେବା ଅପେକ୍ଷା ମୁଁ ଘରକୁ ସୁନ୍ଦର କରୁଛି। ସବୁ ଆଣିକି କହୁଛି, ଆମେ ତାକୁ ଦେଉଛୁ, ସିଏ ବି ଯେଉଁ ଜିନିଷ ଫୋପାଡ଼ିବା କଥା ତାକୁ ସଂଗ୍ରହ କରିକି ସବୁ ତିଆରି କରୁଛି। ତା ସହିତ ପରିବେଶ ସଫା ରହୁଛି, ତା ସହିତ ବି ଘରେ ସୌନ୍ଦର୍ଯ୍ୟ ଜିନିଷ ହୋଇପାରୁଛି। ସାଇ ପଡ଼ିଶା ଦେଖିକି ଭଲ ଲାଗୁଛି କହୁଛନ୍ତି, ତାର ଉତ୍ସାହ ବଢ଼ୁଛି, ଆମର ବି ଉତ୍ସାହ ବଢ଼ୁଛି। ଜ୍ୟୋତି ଏବେ ଯୁକ୍ତ 3 କଳାର ଛାତ୍ରୀ। ପିଲାଟି ବେଳୁ ଚିତ୍ରକଳା ପ୍ରତି ଥିଲା ଜ୍ୟୋତିଙ୍କ ଅହେତୁକ ଆଗ୍ରହ। ୟୁଟ୍ୟୁବ୍ ଦେଖି ସେ ଆରମ୍ଭ କରିଥିଲେ ମନଲୋଭା କଳାକୃତି। ଝିଅର ଏଭଳି ପ୍ରତିଭା ଦେଖି ପରିବାର ଲୋକେ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ନିଆରା କଳାକୃତି ଦେଖିବା ପାଇଁ ଜ୍ୟୋତିଙ୍କ ଘରେ ଜମୁଛି ସ୍ଥାନୀୟ ଲୋକଙ୍କ ଭିଡ଼। କରୋନା ପାଇଁ ଏବେ କଲେଜ ବନ୍ଦ ଥିବାରୁ ସେ ଏହି କଳାକୃତି ପାଇଁ ବେଶ ଅଧିକ ସମୟ ମଧ୍ୟ ଦେଉଛନ୍ତି। ଅଦରକାରୀ ସାମଗ୍ରୀକୁ ଏଣେ ତେଣେ ଫିଙ୍ଗିଲେ ପରିବେଶ ପ୍ରଦୂଷିତ ହୋଇଥାଏ। ହେଲେ ଜ୍ୟୋତିପ୍ରଭା ସେସବୁକୁ ଘର ସଜ୍ଜା ସାମଗ୍ରୀ ଭାବେ ପ୍ରସ୍ତୁତ କରି ପରିବେଶ ପ୍ରଦୂଷଣ ରୋକିବା ସହିତ ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛନ୍ତି। ସବୁ ମାନେ ଅଦରକାରୀ ଜିନିଷରେ ବଢ଼ିଆ ବଢ଼ିଆ ଜିନିଷ ବନାଉଛି, ଯେମିତି ଅଣ୍ଡା ଖୋଳ, ବାଦାମ ଚୋପା, ଆଉ ମାନେ ପ୍ଲେଟ୍ ଫ୍ଲେଟ୍ ହଉ, ଯେଉଁ ମାନେ ଯାହା ବି ହଉ, ସବୁ ଲୋ ଫଲୋ ସବୁଥିରେ ବଢ଼ିଆ ବଢ଼ିଆ ଜିନିଷ ବନାଉଛି, ଯାହାଦ୍ୱାରା ପରିବେଶ ବି ଦୂଷିତ ହଉନି, ଘର ବି ବହୁତ ସୁନ୍ଦର ଭାବରେ ସଜା ହେଉଛି, କି ବହୁତ ଖୁସି ଲାଗୁଛି। ଗେଡ଼ିଆପଲ୍ଲୀ ଗ୍ରାମର ଯୁକ୍ତ 3 ଛାତ୍ରୀ ଜ୍ୟୋତିପ୍ରଭା ଅଦରକାରୀ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରିଛନ୍ତି ସୁନ୍ଦର ସୁନ୍ଦର ଘର ସଜା ସାମଗ୍ରୀ। କାଚ ବଟଲ ହଉ ଅବା ଅଣ୍ଡା ଖୋଳ, ସବୁଠୁକୁ ଦେଇଛନ୍ତି ଜୀବନ୍ତ ରୂପ। ତାଙ୍କର କେ ଅନନ୍ୟ କଳାକୃତିକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।